ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ନେଇଯିବି ଜଗତସିଂହପୁର ଜିଲ୍ଲାର ଏକ ପ୍ରସିଦ୍ଧ ସ୍ଥାନ ବାବା ଗୋରଖନାଥଙ୍କ ପୀଠ। ତ ଏଇ ଭିଡିଓରେ ଆପଣମାନେ ବାବାଙ୍କର ଅଲୌକିକ କାହାଣୀ ବିଷୟରେ ଜାଣିବାକୁ ପାଇବେ। ତ ଚାଲ, ଏବେ ଆମେ ଯିବା ଜଗତସିଂହପୁର ଜିଲ୍ଲା। ବାବା ଗୋରଖନାଥଙ୍କ ପୀଠକୁ ଆସିବାକୁ ହେଲେ କଟକର ଓଏମପି ଛକରୁ ପାରାଦ୍ୱୀପ ଅଭିମୁଖେ ଆସିବେ। ଭୁବନେଶ୍ୱରଠୁ 65 କିଲୋମିଟର ଆଉ କଟକଠୁ ମାତ୍ର 46 କିଲୋମିଟର ଦୂରତା। ଆମେ ଯାଇଥିଲୁ ଭୁବନେଶ୍ୱରରୁ, ଆଉ ସେ ପୁଣି ଶ୍ରାବଣ ମାସ, ତ ବର୍ଷା ପାଗ ଥିଲା। ବାଟରେ ଗାଡି ରଖି ଆମେ ଟିକେ ଚାହା ପିଇ ପୁଣି ଚାଲିଲୁ। ଜୟପୁର ଛକରୁ 3 କିଲୋମିଟର ବୁଲିଲେ ବାବା ଗୋରଖନାଥଙ୍କ ପୀଠ ଆସିଯିବ। ଯେହେତୁ ଆମେମାନେ ପ୍ରଥମ ଥର ଯାଇଥିଲୁ, ତ ବାଟ ଭୁଲି ଯାଇଥିଲୁ। ତ ଏଇଠି ଜଣେ ମଉସା ଆଉ ମାଉସୀ ଥିଲେ, ତ ସେମାନଙ୍କୁ ପଚାରିବାରୁ ସେମାନେ କହିଲେ, ଏଇପଟେ ଗଲେ ସିଧା ସିଧା ରାସ୍ତାରେ ପଡିବ। ତ ଆମେ ଚାଲିଲୁ। ଏବେ ଆମେ ଆସି ଗୋରଖନାଥଙ୍କ ପୀଠ ପାଖରେ ପହଞ୍ଚି ଗଲୁ। ତ ସିଧା ସିଧା ଆମେ ଚାଲିଲୁ। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଗଲୁ ବାବାଙ୍କ ପୀଠରେ। ଏଇଠି ଆପଣମାନେ ଭୋଗ ଆଉ ଦୀପ ନେଇ ମନ୍ଦିର ଭିତରକୁ ଯିବେ। ତ ଆପଣମାନେ ଦେଖିବେ, ମନ୍ଦିର ଭିତରକୁ ଗଲେ ଆପଣମାନଙ୍କୁ ବହୁତ ଶାନ୍ତି ଲାଗିବ ଆଉ ଆପଣଙ୍କ ମନ ପୁରା ହାଲକା ଲାଗିବ। ମନ୍ଦିର ସାମ୍ନାରେ ଗୋଟିଏ ବହୁତ ସୁନ୍ଦର ପୁଷ୍କରିଣୀ ଦେଖିବାକୁ ପାଇବେ। ଯେହେତୁ ଆମେ ଶ୍ରାବଣ ମାସରେ ଯାଇଥିଲୁ, ତ କାଉଡିଆ ଭାଇମାନେ ଏଇଠି ପାଣି ଢାଳିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଏଠି ସବୁଠୁ ବଡ ଆଶ୍ଚର୍ଯ୍ୟ କଥା ହେଲା କି ଯେତେ ସାରା ବରଗଛ ଦେଖିବେ, ସବୁ ଗୋଟିଏ ମୂଳରୁ ବାହାରିଛି। ଆଉ ଏହି ସବୁ ଗଛ ମୂଳରେ ହଜାର ହଜାର ନାଗ ସାପ ରୁହନ୍ତି, କିନ୍ତୁ କେବେ କାହାକୁ କ୍ଷତି ପହଞ୍ଚାଇ ନାହାନ୍ତି। ବାବାଙ୍କ ପାଖରେ ଗୋଟେ ବଡ ହୁଙ୍କାଟେ ଅଛି। କୁହାଯାଇଛି କି ଏହି ଜାଗାରେ ବାବା ଗୋରଖନାଥ ମହାଦେବଙ୍କୁ ପାଇବା ପାଇଁ କଠୋର ତପସ୍ୟା କରିଥିଲେ। ତପସ୍ୟା କରୁଥିବା ସମୟରେ ତାଙ୍କ ଉପରେ ଗୋଟେ ବିଶାଳ ହୁଙ୍କା ଗଡି ଉଠିଥିଲା। ବାବା ଗୋରଖନାଥଙ୍କ ତପସ୍ୟା ଫଳରେ ଏଠାରେ ଏକ ଅଖଣ୍ଡ ଅଗ୍ନି ଜଳିଅଛି। ସେହି ଅଗ୍ନିରୁ ଯେଉଁ ମହାପ୍ରସାଦ ବିଭୂତି ବାହାରୁଛି, ସେଥିରେ ଲୋକଙ୍କର ସାପ କାମୁଡିବା ଭଳି ଅନେକ ରୋଗ ମଧ୍ୟ ଭଲ ହେଉଛି ଏବଂ କୁହାଯାଉଛି କି ଭଲ ମନରେ କାହାକୁ ଯାହା ବି ମାନସିକ କରନ୍ତି, ସବୁ କିଛି ବାବା ପୂରଣ କରନ୍ତି। ଆଉ ହଁ ସାଙ୍ଗମାନେ, ଏଠି ହଜାର ହଜାର ଲୋକମାନେ ବାବାଙ୍କ ପାଖରେ ପୂଜା କରି ମାନସିକ ପାଇଁ ସାଲୁକନା ବାନ୍ଧୁଛନ୍ତି। ଆଉ ମୁଁ ବି ମୋର ମାନସିକ ପାଇଁ ମାନସିକ କରି ବାବାଙ୍କ ପାଖରେ ସାଲୁକନା ବାନ୍ଧିଲି। ତାପରେ ମନ୍ଦିରରେ ଯାଇ ମୁଁ ପ୍ରସାଦ ସେବନ କଲି। ହଁ ସାଙ୍ଗମାନେ, ଏଇ ମନ୍ଦିର ଭିତରେ ପ୍ରସାଦ ସେବନର ବ୍ୟବସ୍ଥା ବି ଅଛି। ବାସ୍, ଖାଲି ରବିବାର ଦିନ ହିଁ ପ୍ରସାଦ ମିଳେ ନାହିଁ। ମୁଁ ଆଶା କରୁଛି, ମୋ ଭିଡିଓରେ ବାବାଙ୍କର ମହିମା ଜାଣି ଆପଣଙ୍କୁ ଖୁସି ଲାଗିଥିବ। ତ ମୋ ଭିଡିଓଟି କେମିତି ଲାଗିଲା, କମେଣ୍ଟରେ ବାବା ଜୟ ବାବା ଗୋରଖନାଥ ଲେଖିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡିଓରେ ଆଉ ନୂଆ ଶୈବପୀଠ ସହିତ।